ସତରେ ବନ୍ଧୁ, ସମ୍ପର୍କ ଏଭଳି ଏକ ଶବ୍ଦ ଯାହାକୁ ବୁଝିବା ଏବଂ ଜାଣିବା ବଡ଼ କଷ୍ଟକର। ଏଇ ସମ୍ପର୍କ ଦ୍ୱାରା ଗୋଟିଏ ମଣିଷ ଅନ୍ୟ ଗୋଟିଏ ମଣିଷ ସହିତ ଜଡ଼ିତ ହୋଇ ରହିଥାଏ। ଗୋଟିଏ ପରିବାର ଅନ୍ୟ ଏକ ପରିବାର ସହିତ ଜଡ଼ିତ ହୋଇ ରହିଥାଏ। ଠିକ୍ ସେହିଭଳି ଗୋଟିଏ ସଂସାର ଆଉ ଗୋଟିଏ ସଂସାର ସହିତ ଜଡ଼ିତ ହୋଇ ରହିଥାଏ ଏବଂ ଗୋଟିଏ ସମାଜ ମଧ୍ୟ ଆଉ ଗୋଟିଏ ସମାଜ ସହିତ ଜଡ଼ିତ ହୋଇ ରହିଥାଏ। ସମାଜରେ ସମ୍ପର୍କକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଏହି ସମ୍ପର୍କର ସୂତାଖିଅରେ ମଣିଷର ମନ ଏବଂ ହୃଦୟ ମିଶିକିରି ରହିଥାଏ। କିନ୍ତୁ ଯଦି ସେଥିରେ କିଛି ଅସୁବିଧା ଆସେ ବା କୌଣସି ସମସ୍ୟା ଆସେ, ତେବେ ବର୍ଷ ବର୍ଷ ବଂଶ ବଂଶ ଧରି ସମ୍ପର୍କ ଛିଡ଼ି ଯାଇଥାଏ। ସେଥିପାଇଁ ମନେ ରଖିବା ଉଚିତ ଯେ ସମ୍ପର୍କର ପଶା ଖେଳରେ ମଣିଷ ବେଳେବେଳେ ହାରିଯାଏ। ଏଥିପାଇଁ ନୁହେଁ ଯେ ତାକୁ ଖେଳର ନିୟମ ଜଣା ନଥାଏ, ବରଂ ଏଥିପାଇଁ ଯେ ଖେଳର ପଛର ଛଳନା ତାକୁ ଜଣା ନଥାଏ। ତେଣୁ ସତରେ ବନ୍ଧୁ, ଏ ଛଳନା ରୂପକ ରାକ୍ଷସ ମଣିଷର ଏ ସମ୍ପର୍କ ମଝିରେ ଘାତ ପ୍ରତିଘାତ ହୁଏ। ତେଣୁ ଆମ୍ଭେମାନେ ମନେ ରଖିବା ଉଚିତ ଯେ ସମ୍ପର୍କକୁ ଯୋଡ଼ିବା ଏତେ ସହଜ ନୁହେଁ, କିନ୍ତୁ ସମ୍ପର୍କକୁ ଭାଙ୍ଗିବା ଗୋଟିଏ କ୍ଷଣରେ ହେଇଯାଇଥାଏ। ତେଣୁ ଯଦି ଆମ୍ଭେମାନେ ସମ୍ପର୍କକୁ ଯୋଡ଼ି ରଖିବା ଉଚିତ ବୋଲି ଭାବୁଛନ୍ତି, ତେବେ ସେଥିପାଇଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ସେ ଛଳନାକୁ ଉପାଡ଼ି ଫୋପାଡ଼ି ଦେବା ଉଚିତ। ରହୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।